ଗତ 6 2021ରେ ଆମର ଫ୍ଲିପକାର୍ଟ ତରଫରୁ ଆମର ଗୋଟେ ରିପୋର୍ଟ ହେଇଥିଲା ଚିଟିଂ ବାବଦରେ ଧନରେ। ସେଇ ରିପୋର୍ଟକୁ ଆଧାର କରି ଆମେ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲୁ। ସେଥିରେ ସେମାନେ ଦର୍ଶାଇଥିଲେ ଯେ ଆମର ମଙ୍ଗଳା ମନ୍ଦିର ପାଖରେ ରହୁଥିବା ଜଣେ ରଞ୍ଜିତା ନାୟକ ନାମକ ଜଣେ ମହିଳା ସମ୍ପୃକ୍ତ ଅଛନ୍ତି ବୋଲି। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଜଣାଗଲା ଯେ ସେ କେସ୍ରେ ମୁଖ୍ୟ ଆସାମୀ ରଞ୍ଜନ କୁମାର ସାହୁ, ତାଙ୍କର ଘର ସୁଆଁଳ ଏବଂ ସେ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କେଉଁଝର ଜିଲ୍ଲାର। ସିଏ ବିଭିନ୍ନ ରଞ୍ଜିତା ନାୟକ ପରି ବିଭିନ୍ନ ଲୋକଙ୍କର ଫେକ୍ ଆଇ ଡ଼ି ତିଆରି କରି ସିଏ ଫ୍ଲିପକାର୍ଟ କମ୍ପାନୀଠାରୁ ବିଭିନ୍ନ ସମୟରେ ଟଙ୍କା ଠକେଇ କରିଛନ୍ତି। ଏହି ପ୍ରକ୍ରିୟାରେ ସେ ଆମ ତଦନ୍ତ ପ୍ରକ୍ରିୟା ପର୍ଯ୍ୟନ୍ତ ପାଖାପାଖି 18ଟା ଫେକ୍ ଆକାଉଣ୍ଟ ଖୋଲି 251,828 ଟଙ୍କା ସେ ଫ୍ଲିପକାର୍ଟ କମ୍ପାନୀକୁ ଠକେଇ କରିଛନ୍ତି। ତଦନ୍ତ ପ୍ରକ୍ରିୟାରେ ତାଙ୍କ ବାବଦରେ ଆମେ ପ୍ରମାଣପତ୍ର ସଂଗ୍ରହ କଲା ପରେ ତାଙ୍କୁ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।